पूरा कदली कदली लाइन आसनी ବାଟ ନବନି ରାଗିଛି। ସେଠି ପିମ୍ପୁଡ଼ି ତାକୁ କାମୁଡ଼ି ଯାଉଛନ୍ତି ରେ ସେ ଜାଣିପାରୁନି। ଆରେ ପିମ୍ପୁଡ଼ି ଗୁଡ଼ା ସେଠି ଜାଣିଲୁ। ହଁ ସେ ପିମ୍ପୁଡ଼ି ଜାଗାରେ ବଇଛି ଜାଣିଲୁ। ସେ ପିମ୍ପୁଡ଼ି ଜାଗାରେ ବସିଥିଲା କାମୁଡ଼ି ଦେଇଛି ଖାଇବ କ'ଣ ଜାଣିଲୁ। ସେପଟେ ରଖିଦେ ଏଇ ତା ଉପରେ ରଖ ତାକୁ ଡାକେ ସେଠିକି ଏଇଆ ମାଙ୍କଡ଼ କୁକୁର ବାହାର କର। ଆଉ ପିମ୍ପୁଡ଼ି ଗୁଡ଼ା କାମୁଡ଼ୁଛନ୍ତି ତାକୁ ବା ସେ ଜାଣିପାରୁନି। ପିମ୍ପୁଡ଼ି କାମୁଡ଼ିଲେ ବିରକ୍ତ ଲାଗୁଛି ବା। ଏ ଲାଇନ୍ଟା ପିମ୍ପୁଡ଼ି ବା ଜାଣିଲୁ। ଏ ସେଠି ଯେଉଁ ବଇଥିଲା ପିମ୍ପୁଡ଼ି କାମୁଡ଼ିଛନ୍ତି ଖାଇବ କେମିତି। ହଁ ସେଇଟା ରଖ ସେଇ ରଖ। ନା ମ ସେ ପିମ୍ପୁଡ଼ି ଗୁଡ଼ା କାମୁଡ଼ୁଛନ୍ତି ତାକୁ ବିରକ୍ତ ଲାଗୁଛି ଖାଇବ କ'ଣ। ଦେଖୁନୁ ହାତ ବଢ଼େଇକି ଖାଇବୁ ଇଚ୍ଛା ହେଉନି ବା। ନା ଥାଉ କହୁଛି ଦେଖୁଛୁ କେମିତି ଥାଉ କହୁଛି। ତା ପିମ୍ପୁଡ଼ି ଗୁଡ଼ା କାମୁଡ଼ୁଛନ୍ତି ବା। ହଁ ଏ ଲାଇନ୍ଟା ଏକ ପିମ୍ପୁଡ଼ି ଚାଲୁଛନ୍ତି ଆଉ ତାକୁ ନା ହଁ ଆମକୁ ପିମ୍ପୁଡ଼ି କାମୁଡ଼ିଲେ କେମିତି ଲାଗେ। ଏ ନେ ଗୋଟେ ହାତରେ ଧର ପିମ୍ପୁଡ଼ି କାମୁଡ଼ୁଛନ୍ତି ତାକୁ ବିରକ୍ତ ଲାଗୁଛି ସେଇଠି ଥୋଇଛି ଦେଖିଆ।